ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜଗନ୍ନାଥ ସେନା ଆସିଥିଲା କୋହିନୂର ବାବଦରେ ପ୍ରଧାନମନ୍ତ୍ରୀଙ୍କୁ ସ୍ମାରକପତ୍ର ଦେବା ପାଇଁ ଏବଂ ଇଂଲଣ୍ଡ ପ୍ରଧାନମନ୍ତ୍ରୀ ଦିଲ୍ଲୀରେ ଥିବାରୁ ତାଙ୍କୁ ଜଣାଇବା ପାଇଁ ବହୁତ ଖୁସି ହେଲେ ଧର୍ମେନ୍ଦ୍ର ପ୍ରଧାନ ଏବଂ କହିଲେ ଯେ ଏଇଟା ବହୁତ ଗର୍ବର କଥା ଜଗନ୍ନାଥଙ୍କର ଜାଣିଲା ପରେ କୋହିନୂର ଯେତେବେଳେ ମୁଁ ତାଙ୍କୁ ମହାରାଜା ରଣଜିତ ସିଂଙ୍କର ଏଇ ଲେଖାଟା ଦେଖାଇଲି ଯେ କୋହିନୂର ଜଗନ୍ନାଥଙ୍କୁ ଦାନ କରିଛନ୍ତି ସେ ତାଙ୍କର ଏଥିରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦାନ କରିଛନ୍ତି କୋହିନୂରଟିକୁ ତାଙ୍କର ସେ ୱିଲ୍ ଯେଉଁ କରିଥିଲେ ରାଜା ରଣଜିତ ସିଂ ଯିଏ କୋହିନୂର ଜିତିକି ଆଣିଥିଲେ ଇରାନରୁ ସିଏ ଦେଲା ପରେ ବହୁତ ଖୁସି ହେଲେ ଏବଂ ସେ କହିଲେ ଏମ୍ଇଏ ମାନେ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ୍ ଆଫେୟାର୍ସ ମାନେ ବୈଦେଶିକ ମନ୍ତ୍ରାଳୟରୁ କୂଟନୈତିକ ଡିପ୍ଲୋମାଟିକାଲି କୂଟନୈତିକ ଭାବରେ ଏଇଟା କରାଯିବ ଏବଂ ଆକୁ ଆମେ ଆଗକୁ ନେବା ଭାରି ଖୁସି ଲାଗିଲା ଯେ ଆଗକୁ ନେବା ପାଇଁ ଆମକୁ ସେ ବର୍ତ୍ତମାନ ସୁଯୋଗ ଦେଉଛନ୍ତି ଏ ଲଢ଼େଇ ଆହୁରି ଆଗକୁ ଯିବ ରାଣୀ ମଧ୍ୟ ଆମକୁ ଚିଠି ଦେଇଥିଲେ ଇଂଲଣ୍ଡର ରାଣୀ ଯେ ତୁମେ ଗଭର୍ଣ୍ଣମେଣ୍ଟ ସାଙ୍ଗେ କଥା ହୁଅ ଯେହେତୁ ଇଂଲଣ୍ଡ ପ୍ରଧାନମନ୍ତ୍ରୀ ରିଷି ସୁନକ ଦିଲ୍ଲୀରେ ଅଛନ୍ତି ଆମର ଓଡ଼ିଆ ପୁଅ ମନ୍ତ୍ରୀ ଥିବାରୁ ତାଙ୍କ ମାଧ୍ୟମରେ ଆମେ ଏ ସ୍ମାରକପତ୍ର ଦେଲୁ ମୋଦିଜୀ ଆଉ ରିଷି ସୁନକ ଚାହିଁଲେ ଏଇ ଜିନିଷ ଜଗନ୍ନାଥଙ୍କୁ ଫେରିପାରିବ ତେଣୁ ଆମର ବିନମ୍ର ଅନୁରୋଧ ଆପଣ ସମସ୍ତେ ଚିନ୍ତା କରନ୍ତୁ ଯେ ଜଗନ୍ନାଥ ମହାପ୍ରଭୁର କୋହିନୂର ଫେରିବାରେ ଧର୍ମେନ୍ଦ୍ର ପ୍ରଧାନଙ୍କର ବହୁତ ହାତ ରହିବ ଜୟ ଜଗନ୍ନାଥ ଇଏ ହେଲା ନୂଆଦିଲ୍ଲୀରେ ଥିବା ବ୍ରିଟିଶ ହାଇକମିଶନରଙ୍କ ଅଫିସ୍ ଏଇଠି ଆମେ ଦେବୁ ଇଂଲଣ୍ଡର ପ୍ରଧାନମନ୍ତ୍ରୀଙ୍କୁ ବର୍ତ୍ତମାନ ଯାହାର ଇଏ କୋହିନୂର ପାଇଁକା ଏଠି ବର୍ତ୍ତମାନ ଆମେ ଯାଉଛୁ ତା ଭିତରକୁ ଆମକୁ ଆପଏଣ୍ଟମେଣ୍ଟ ଦିଆହେଇଛି ମହାପ୍ରଭୁ କୋହିନୂର ଫେରୁ ଏତିକି ଆମର ପ୍ରାର୍ଥନା।